ସାଧାରଣତଃ ଆମର ଧାରଣା ଥାଏ ଯେ ଧାନ କ୍ଷେତରେ ମାଛ ଛାଡ଼ିଲେ ଫସଲ ନଷ୍ଟ ହେବ, ଠିକ ନା? କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଥାଟା ପୁରା ଉଲ୍ଟା। ଏହି ପଦ୍ଧତି, ଯାହାକୁ ସମଗ୍ର କୃଷି କୁହାଯାଏ, ଏଥିରେ ଚାଷୀଙ୍କୁ ଦୁଇଗୁଣ ଲାଭ ମିଳେ। ତେବେ ପ୍ରଶ୍ନ ହେଉଛି, ଏହା କେମିତି କାମ କରେ? ପ୍ରଥମେ, ମାଛ ଗୁଡ଼ିକ ଧାନ ଗଛର ସାଙ୍ଗ ପରି କାମ କରନ୍ତି। ସେମାନେ ଫସଲ ନଷ୍ଟ କରୁଥିବା ପୋକଜୋକ ଏବଂ ତାଙ୍କ ଲାର୍ଭାକୁ ଖାଇ ଦିଅନ୍ତି। ଏହାଛଡା ତାଙ୍କ ମଳ ମାଟି ପାଇଁ ଏକ ପ୍ରାକୃତିକ ସାର ଭଳି କାମ କରେ, ଯାହା ମାଟିକୁ ଆହୁରି ଉର୍ବର କରିଦିଏ। ଦ୍ୱିତୀୟରେ, ଏହାର ଫାଇଦା ସିଧାସଳଖ ଅମଳରେ ଦେଖାଯାଏ। ଯେହେତୁ ମାଟି ଭଲ ହେଲା ଆଉ ପୋକ କମିଗଲେ, ଧାନ ଅମଳ ତ ବଢିଲା। କିନ୍ତୁ କଥା ସେତିକିରେ ସରୁନି। ଚାଷୀ ସେହି ଏକା ଜମିରୁ ମାଛ ବିକ୍ରି କରି ଅଧିକ ରୋଜଗାର ମଧ୍ୟ କରିପାରନ୍ତି। ଭାବନ୍ତୁ, ଗୋଟିଏ ଜମି, କିନ୍ତୁ ଆୟ ଦୁଇଗୁଣ। ଆଉ ଶେଷରେ, ଏହି ପଦ୍ଧତି ପରିବେଶ ପାଇଁ ବହୁତ ଭଲ। ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ଭାବେ ପୋକ ନିୟନ୍ତ୍ରଣ ହେଉଛି ଆଉ ସାର ମିଳୁଛି, ସେତେବେଳେ ରାସାୟନିକ କୀଟନାଶକର ଦରକାର କମ୍ ପଡେ। ଏହା ଆମ ମାଟି ଆଉ ପାଣିକୁ ପ୍ରଦୂଷଣରୁ ରକ୍ଷା କରେ। ତେଣୁ ଧାନ ସହିତ ମାଛ ଚାଷ କରିବା କେବଳ ଏକ ଚାଲାକି ନୁହେଁ, ବରଂ ଅଧିକ ଅମଳ ପାଇଁ ଏକ ବୈଜ୍ଞାନିକ ଓ ପରିବେଶ ଉପଯୋଗୀ ଉପାୟ।